ହେ ପ୍ରିୟମାନେ, ଆପଣମାନଙ୍କୁ ଜୟ ଯୀଶୁ ଏବଂ ନମସ୍କାର। ଦାଉଦଙ୍କ ମୁସ୍କିଲ ସମୟରେ ପ୍ରଭୁଙ୍କୁ କିପରି ପ୍ରାର୍ଥନା କରିଥିଲେ, ପରମେଶ୍ୱରଙ୍କୁ କିପରି ସେ ପ୍ରାର୍ଥନା କରି ସନ୍ତୁଷ୍ଟ କରିଥିଲେ ଆଉ ପରମେଶ୍ୱର ତାଙ୍କୁ ସାହାଯ୍ୟ କରିଥିଲେ, ସେ ସମୟ ସେ ବିଷୟରେ ଜାଣିବାକୁ ହେଲେ ଏ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ପ୍ରଭୁଙ୍କ ଦ୍ୱାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁଙ୍କ ଆଦେଶ ଆଉ ଆଶୀର୍ବାଦ ବଳରେ ଆପଣମାନଙ୍କ ପାଖକୁ ପବିତ୍ର ବାକ୍ୟ ପହଞ୍ଚାଉଛି। ତ ଏ ଭିଡିଓଟିକୁ ନିଶ୍ଚୟ ଦେଖିବେ ଆଉ ସବସ୍କ୍ରାଇବ କରିବେ। ପ୍ରିୟମାନେ, ଦାଉଦ ସେ ଦୁଃଖ ସମୟରେ କିପରି କାନ୍ଦି କାନ୍ଦି ସେ ପ୍ରଭୁଙ୍କୁ ଡାକିଥିଲେ, ସେ ବିଷୟରେ ଆସ ଆମେ ଶୁଣିବା ଆଉ ଦେଖିବା। ସେ କହିଥିଲେ କି, "ହେ ପରମେଶ୍ୱର, ତୁମ୍ଭ ନାମ ଦ୍ୱାରା ମତେ ପରିତ୍ରାଣ କର, ମତେ ପବିତ୍ର କର। ମୋ ଜୀବନରେ ଯାହା ବି ଦୁଃଖ କଷ୍ଟ ଅଛି, ମୁଁ ଯାହା ବି ପାପ କର୍ମ କରିଛି କି ମୁଁ ଯାହା ବି ଯାହା କିଛି ବି ମୋର ଭୁଲ ହେଇଛି, ଆଜି ତୁମ ଚରଣ ତଲେ ପ୍ରଭୁ ମୁଁ ସ୍ୱୀକାର କରୁଅଛି। ତୁମେ ମତେ କ୍ଷମା ଦିଅ ଆଉ ତୁମ ହସ୍ତ ଧରି ମତେ ଚାଲିବାରେ ସାହାଯ୍ୟ କର ପିତା। ମୋ ଆଗ ପଛରେ ଶତ୍ରୁମାନେ ମତେ ଘେରି ଅଛନ୍ତି। ତୁମ ନାମ ତୁମକୁ ପ୍ରାର୍ଥନା କରିବା ଦ୍ୱାରା ଲୋକମାନେ ମତେ ତାଡ଼ନା ଦେଉଛନ୍ତି। ମତେ ଆଜି ଲୋକମାନେ ଏକୁଟିଆ କରିଦଉଛନ୍ତି। ମତେ ଲୋକମାନେ ମୋ ପ୍ରାଣ ଖୋଜୁଅଛନ୍ତି। ତ ହେ ପରମ ପିତା ପରମେଶ୍ୱର, ଆମ ମତେ ସାହାଯ୍ୟ କର ଆଉ ତୁମ ନାମକୁ ଆଗକୁ ବଢାଇବାକୁ, ଲୋକମାନଙ୍କ ପାଖକୁ ତୁମର ପବିତ୍ର ବାକ୍ୟ ପହଞ୍ଚାଇବାକୁ ମତେ ସାହାଯ୍ୟ କର, ମତେ ଶକ୍ତି ଦିଅ ପିତା" ବୋଲି ସେ ପ୍ରାର୍ଥନା କରୁଛନ୍ତି। "ମୋର ପ୍ରାର୍ଥନାକୁ ଶୁଣ, ମୋ କଥାକୁ ଶୁଣ, ମୋ କଥାକୁ ତୁମେ ଶୁଣ ପିତା ଆଉ ମୋ ପ୍ରାର୍ଥନାର ତୁମେ ଉତ୍ତର ଦିଅ" ବୋଲି ସେ ଦାଉଦ ପରମେଶ୍ୱରଙ୍କୁ ଡାକୁଛନ୍ତି। ଆଉ ସେ କହୁଛନ୍ତି କି, ମୋ ଆଖପାଖରେ ଯୋଉମାନେ ଯୋଉ ଲୋକମାନେ ମତେ ଅତ୍ୟାଚାର କରୁଛନ୍ତି, ମତେ ନିନ୍ଦା ତାଡ଼ନା ଦଉଛନ୍ତି, ସେମାନଙ୍କୁ ବି ତୁମେ ଆଶୀର୍ବାଦ କର ପିତା, ଯେ ସେମାନେ ତାଙ୍କ ମନ ପରିବର୍ତ୍ତନ କରିବେ ଆଉ ତୁମ ନିକଟକୁ ଚାଲି ଆସିବେ, ତୁମ ଉପରେ ସେମାନେ ବିଶ୍ୱାସ କରିବେ, କହିବେ କି ଆମର ଆମେ ଯାହାକୁ ପ୍ରଭୁ ବୋଲି କହୁଛୁ, ସେମାନେ ସେ ଆଜି ଆମ ମଧ୍ୟରେ, ସେ ଆମ ମାନଙ୍କ ମଧ୍ୟରେ ସେ ଜୀବିତ ଅଛନ୍ତି ଆଉ ସେ ଜୀବିତ ଥିବା ପରମେଶ୍ୱରକୁ ଆମେ ପ୍ରାର୍ଥନା କରିବା ଆଉ ଆମର ପ୍ରାର୍ଥନା ନିଶ୍ଚୟ ସେ ଶୁଣିବେ ବୋଲି ସେ ପ୍ରଭୁଙ୍କୁ ମାଗୁଛନ୍ତି। ଆଉ ପ୍ରଭୁ ତାଙ୍କୁ ସାହାଯ୍ୟ ବି କରିଛନ୍ତି। ଆଉ ସେ କହୁଛନ୍ତି କି, ଇ ଅଧର୍ମ ଲୋକମାନଙ୍କୁ ତୁମେ ଧର୍ମକୁ ଆସିବାରେ ସାହାଯ୍ୟ କର, ତାଙ୍କ ହସ୍ତ ଧରି ତୁମେ ତୁମ ସତ୍ୟ ପଥରେ ଚାଲିବାକୁ ସାହାଯ୍ୟ କର ପିତା। ମୋ ଜୀବନରେ ଯାହା ବି ମୁଁ ପାପ କର୍ମ କରିଛି, ମୋ ଜୀବନରେ ଯାହା ବି ଗର୍ବ, ଅହଙ୍କାର, କ୍ରୋଧ, ହିଂସା, ଅଭିମାନ, ଲୋଭଲାଳସା ଅଛି, ସେ ସବୁକୁ ଦୂର କର ମୋ ଠାରୁ ଆଉ ମତେ ପବିତ୍ର କର ଆଉ ତୁମ ସତ୍ୟ ପଥରେ ମତେ ଚାଲିବାକୁ ସାହାଯ୍ୟ କର ପିତା। ଆଉ ମୋ ଜୀବନରେ ଯାହା ବି ଦୁଃଖ କଷ୍ଟ ଅଛି, ସେ ସବୁକୁ ତୁମେ ଦୂର କର ଆଉ ମତେ ଏପରି ଶକ୍ତି ଦିଅ କି ଲୋକମାନେ ଯାହା ବି ମତେ ଯେତେ ଦୁଃଖ କଷ୍ଟ ଦେଲେ ବି ତୁମର ବାକ୍ୟ, ତୁମର ତୁମକୁ ପ୍ରାର୍ଥନା କରିବା ମୁଁ କେବେ ହେଲେ ଛାଡ଼ିବିନି। ତୁମ ସତ୍ୟ ପଥରେ ଚାଲିବି, ତୁମର ସେବା କରିବି, ତୁମ ବାକ୍ୟ ମୁଁ ଲୋକମାନଙ୍କୁ ପହଞ୍ଚାଇବି। ଏପରି ମତେ ଶକ୍ତି ଦିଅ। ମୋ ଜୀବନରେ ଯେତେ ବି ଦୁଃଖ କଷ୍ଟ, ଝଡ଼ ଝଞ୍ଜାଳ ଆସିଲେ ବି ପିତା, ମୁଁ କେବେ ହେଲେ ପଛକୁ ହଟିବିନି। ମତେ ଏପରି ତୁମେ ଶକ୍ତି ଦିଅ ଆଉ ମତେ କେବେ ହେଲେ ପରୀକ୍ଷାରେ ଆଣ ନାହିଁ ଆଉ ମୁଁ ସବୁ ପରୀକ୍ଷାରେ ଯେପରି ପାସ୍ ହେଇଯିବି, ସେପରି ମତେ ଶକ୍ତି ଦିଅ ପିତା, ଏଭଳି ସେ ପ୍ରାର୍ଥନା କରିଛନ୍ତି। ଆଉ ଏଇ ପ୍ରାର୍ଥନା କଥା ପବିତ୍ର ବାଇବେଲର ଗୀତ ସଂହିତା 54ର 1ରୁ 7 ଅଧ୍ୟାୟରେ ଅଛି ଆଉ 55ର 1ରୁ 4 ଅଧ୍ୟାୟରେ ଅଛି। ତ ପ୍ରିୟମାନେ, ଏଭଳି ଯଦି ଭିଡିଓ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗେ, ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ। ଧନ୍ୟବାଦ। ଜୟ ଯୀଶୁ।